ମାଲକାନଗିରିରେ ଦୀର୍ଘ ଦିନରୁ ବିଦ୍ୟୁତ ସମସ୍ୟା ଲାଗି ରହିଛି। ଜିଲ୍ଲାରେ ଅନେକ ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣ ହୋଇନଥିବା ବେଳେ ବିଦ୍ୟୁତ ବିଭାଗ ଅବହେଳା ଯୋଗୁଁ ଅନେକ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଚାରୋଟି ଡିଭିଜନରେ ମୋଟ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ଥିବାବେଳେ ଲୋକଙ୍କ ବିଦ୍ୟୁତ ବିଲ୍ ପୈଠ ନକଲେ ସେମାନଙ୍କୁ ଜରିମାନା ଦେବା ସହ ବିଦ୍ୟୁତ କାଟ କରାଯାଉଛି। ଅପରପକ୍ଷରେ ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ତଥା ବେସରକାରୀ ସଂସ୍ଥାମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ବକେୟା ବିଦ୍ୟୁତ ବିଭାଗକୁ ଦେଖାଯାଉ ନାହିଁ। ମାଲକାନଗିରି ଜିଲ୍ଲାର ପଞ୍ଚାୟତରାଜ ବିଭାଗ 169 ଲକ୍ଷ ଯାହା 3000 ଏବଂ ଶିକ୍ଷା ବିଭାଗ 48 ଲକ୍ଷ 60 ହଜାର RWS ଯାହା ରହିଛି ସୂଚନା କି 286 ଲକ୍ଷ 62 ହଜାର PHD 49 ଲକ୍ଷ 46 ହଜାର ଟଙ୍କା ଦେୟ ବାକି ରହିଛି। ମାଲକାନଗିରି ମୋଟ 930 ଲକ୍ଷ 81 ହଜାର ଟଙ୍କା ବାକି ଥିବା ବେଳେ ଏନେଇ ଜିଲ୍ଲା ବିଦ୍ୟୁତ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସରେ ବିଦ୍ୟୁତ ବିଭାଗର ସାଧାରଣ ଜନତା ଉପରେ ମାନେ ଅତ୍ୟାଚାର ସବୁବେଳେ ଦେଖାଯାଏ। ତାଙ୍କର ଯଦି 1015 ଟଙ୍କା ବି ରହିବ ଆସିକି ସାଙ୍ଗେ ସାଙ୍ଗେ ଲାଇନ୍ କାଟିଦେବେ, କିନ୍ତୁ ସରକାରୀ ଅଫିସ୍ ଯାକ ଯେଉଁ ଲକ୍ଷେ ଲକ୍ଷେ ମାନେ 70 ଲକ୍ଷ 80 ଲକ୍ଷ ଲାଗେ ବାକି ଅଛି, ସେସବୁ ଅଫିସରେ କେବେ ବି ଚଢ଼ାଉ ହେଉନି। ହେଲେ ବିଦ୍ୟୁତ ବିଭାଗର ଏହି ପ୍ରକାର ବୈମାତ୍ରିକରଣ ଦୃଷ୍ଟିକରଣ ଦେଖିବାରୁ ମାନେ ସାଧାରଣ ଜନତାର ବହୁତ ଆକ୍ଷେପ ଆସୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କହିବା ଅନୁସାରେ କୌଣସି ଲୋକ ଅନ୍ଧକାରରେ ରହିବେ ନାହିଁ, ଏହାକୁ ଲକ୍ଷ୍ୟ ରଖିକି ସମସ୍ତଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଗରିବ ଲୋକଙ୍କର 1000 ଟଙ୍କା 2000 ଟଙ୍କା ଯେଉଁ ବାକି ପଡ଼ିଛି ସେଇ ଲୋକଙ୍କ ଠାରୁ ବର୍ତ୍ତମାନ ଏବେ ଇଲେକ୍ଟ୍ରିକ୍ କାଟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଯଦି ଅନୁମାନ କରିପାରିବେ ଏ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, ସେଠି ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, ତାଙ୍କର କିଛି କଟାଇ ପାରୁନାହିଁ। ସରକାର ପ୍ରଥମେ ସ୍ୱଚ୍ଛତା ଆଣିବା ପାଇଁ ନିଜ ଅଫିସ୍ମାନଙ୍କର ବିଲ୍ ପୈଠ କରନ୍ତୁ, ଏବଂ ପରେ ଗରିବ ଜନସାଧାରଣଙ୍କ ଉପରେ ଯେଉଁମାନଙ୍କୁ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଫ୍ରି ବିଦ୍ୟୁତ ଦେବା ପାଇଁ, ବିନା ଶୁଳ୍କରେ ବିଦ୍ୟୁତ ଦେବା ପାଇଁ ସରକାର ନିୟମ କରିଥିଲେ, ଏବଂ ଗରିବ ଲୋକମାନେ ସେ ବିଦ୍ୟୁତକୁ ବ୍ୟବହାର କରିକି ନିଜର ପରିବାର ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ ନ କରାଯାଉ।